ଘଟଗାଁ ମିରର ବ୍ରେକିଂ ନ୍ୟୁଜ୍ରୁ ମୁଁ ମନୋଜ ସ୍ୱାଗତ କରୁଛି। ଚାଲନ୍ତୁ ନଜର ପକାଇବା କ'ଣ ଅଛି ଆଜିର ତାଜା ତଥ୍ୟ। ସକାଳୁ ମିଳିଥିବା ରେଳ ବିଭାଗ ସୂଚନା ଅନୁଯାୟୀ ଆଜିଠାରୁ ଦୀର୍ଘ ବର୍ଷେରୁ ଅଧିକ ଦିନ ବନ୍ଦ ରହିଥିବା କେନ୍ଦୁଝର ଭୁବନେଶ୍ୱର ମେମୋ ଟ୍ରେନ୍ଟି ଚଳାଚଳ ଆରମ୍ଭ କରିଛି। ପ୍ରାପ୍ତ ବିଭାଗୀୟ ସୂଚନା ଅନୁଯାୟୀ ଆଜି ଟ୍ରେନ୍ର ସକାଳ 6:30 ଭୁବନେଶ୍ୱର ଅଭିମୁଖ ଯାତ୍ରା ଆରମ୍ଭ କରି 7:00 ସୀତାବିଞ୍ଜ ଓ 7:15 ହରିଚନ୍ଦନପୁର ଷ୍ଟେସନ ଅତିକ୍ରମ କରିଥିଲା। ଟ୍ରେନ୍ ବନ୍ଦ ଥିବା ଯୋଗୁଁ ଟ୍ରେନ୍ ଯାତ୍ରୀମାନେ ଘର ଅସୁବିଧାର ସମ୍ମୁଖୀନ ହେଉଥିଲେ। ଆଜି ମେମୋ ଟ୍ରେନ୍ ଚାଲିବାରୁ ଜିଲ୍ଲାବାସୀଙ୍କ ମନରେ ଆନନ୍ଦ ପ୍ରକାଶ ହୋଇଛି। ବୁଲେଟିନ୍କୁ ଏଇଠି ଶେଷ କରୁଛି, ନମସ୍କାର। ଆମ ସହିତ ଯୋଡ଼ି ହେବାକୁ ଚାହୁଁଥିଲେ ଆମକୁ ଯୋଗାଯୋଗ କରନ୍ତୁ 9556898154। ଘଟଗାଁ ମିରର ଜନତାଙ୍କ ଖବର।